ହ୍ୟାଲୋ ଗାଇସ୍, ରାଧେ ରାଧେ। ପୁଣି ସ୍ୱାଗତ ଜଣାଉଛି ଆଉ ଗୋଟେ ମୋର ନୂଆ ମିନି ବ୍ଲଗ୍କୁ। ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ କାଲି ରାତିରେ ଆସି ଘରେ ପହଞ୍ଚିଛି। ତ ଆପଣମାନେ ଦେଖନ୍ତୁ, ଘରେ କହିଦେଇଛି ନା ମୋ ଦେହ ଟିକେ ହାଲିଆ ଲାଗୁଛି। ତ ମୋତେ ଉଠୁ ଉଠୁ ହର୍ଲିକ୍ସ ଦିଆହେଲା ପିଇବା ପାଇଁ। ଆଉ ସେଥିରେ ପୁଣି ମନ ଶାନ୍ତି ନାହିଁ। ତାପରେ ପୁଣି ଗୋଟେ ରୁମ୍ ବି ରଖିଛନ୍ତି କି ଆସିଲେ ମୁଁ ଝାଡ଼ିବି ବୋଲି। ତାପରେ ସେଇ ଝଡ଼ାଝଡ଼ି ଭିତରେ ଆମ ଗାଁକୁ ପଳେଇ ଆସିଲା ଗୋଟେ ପାଉରୁଟି ବାଲା। ତାର ଭାଇର ମୋର ମିଶିକି ରଖିଦେଇଥିଲୁ। ପୁଣି ବୋଉ ନାହିଁ ଘରେ, ନ ଜାଣିକି 150 ଟଙ୍କା ରଖିଦେଇଛୁ। तू साला बहुत नीच आदमी रे। କ'ଣ କହିବ ଆମକୁ? ଆଉ ଦେଖନ୍ତୁ, ଆମ ଘରଠୁ ଅଳ୍ପ ଦୂରରେ ଆମ ବିଲଟା। ତ ମୁଁ ଟିକେ ପଳେଇଥିଲି ବିଲ ଆଡ଼େ। ତ ମୁଁ ଭାବିଲି ଘରେ ବସି କେତେ ଫୋନ୍ ଦେଖିବି, ତ ଟିକେ ବିଲ ଆଡ଼େ ପଳାଏ। ଆଉ ମୁଁ ଯାଉ ଯାଉ ମୋତେ କହୁଛନ୍ତି, ତୁ କାହିଁକି ବିଲକୁ ଆସିଛୁ? ମାନେ ମୋତେ ମାଆ କହୁଛି, ତୁ କାହିଁକି ବିଲକୁ ଆସିଛୁ? ତୋତେ କିଏ କହିଲା ବିଲକୁ ଆସିବା ପାଇଁ? ମାନେ ମୁଁ ବିଲକୁ ବି ଆସିପାରିବିନି? ଆଉ ତାପରେ ଦେଖନ୍ତୁ, ତଳି ଉପାଡ଼ୁଥିଲେ। ତ ମୁଁ ଭାବିଲି ମୁଁ ବି ଟିକେ ତଳି ଉପାଡ଼ିଦିଏ। ଆଉ ଏତେ କଷ୍ଟ ଏସବୁ କରିବା, ଓ ଭାଇ, କୁହନ୍ତୁନି, ମାନେ ବହୁତ କଷ୍ଟ। ମୁଁ ସେତିକି ଉପାଡ଼ିକି ତ ମୋତେ ବହୁତ କଷ୍ଟ ଲାଗିଲା। ଆଉ ଯେଉଁମାନେ କରୁଛନ୍ତି କାମ, ତାଙ୍କୁ କେତେ କଷ୍ଟ ଲାଗୁଥିବ। ଆଉ ଦେଖନ୍ତୁ, ତଳି ଉପାଡ଼ିଦେଲି। ତାପରେ ମୋତେ ସମସ୍ତେ କହିଲେ, ତୁ କାହିଁକି ବିଲକୁ ଆସୁଥିଲୁ, କ'ଣ ପାଇଁ, କ'ଣ ଦରକାର ଥିଲା? ଛାଡ଼। ତାପରେ ପୁରୀ ଡାଲମା ଆସିଥିଲା, ଖାଇଦେଲି। ବାସ୍, ଆଜିର ଦିନ କିଛି ଏଇଭଳି। ଟାଟା।